ପ୍ରତିଷ୍ଠାରେ ସୀମିତ କଟକର ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ଆଠ ବର୍ଷ ପରେ ବି ହୋଇପାରିଲାନି କାର୍ଯ୍ୟକ୍ଷମ। ମରାମତି ନାଁରେ ପୁଣି 2 କୋଟି ଟଙ୍କା ବ୍ୟୟବରାଦ। କଟକବାସୀ ଓ ସୁବାସ ବୋଷକୁ ରାଜ୍ୟ ସରକାରଙ୍କ ଅପେକ୍ଷା। ଜନ୍ମ ଜୟନ୍ତୀ ଆସିଲେ ମନେ ପଡ଼େ ଓଡ଼ିଆ ବଜାରସ୍ଥିତ ସୁବାସ ବୋଷଙ୍କ ଜନ୍ମ ସଂଗ୍ରହାଳୟ କଥା। 8 ବର୍ଷ ତଳେ 1,40,00,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ବ୍ୟାଖ୍ୟାନ କେନ୍ଦ୍ର। କେବଳ ପ୍ରତିଷ୍ଠାରେ ସୀମିତ ରହିଲା ସିନା, କିନ୍ତୁ ଏଯାଏଁ ହୋଇପାରିଲାନି କାର୍ଯ୍ୟକ୍ଷମ। ରାଜ୍ୟ ସରକାରଙ୍କ କଟକବାସୀଙ୍କ ପ୍ରତି ଲୋକ ଦେଖାଣିଆ ପ୍ରେମ ଏବେ ଜଳ ଜଳ ଦିଶୁଛି। ଏବେ ପୁଣି ମରାମତି ନାଁରେ ବ୍ୟୟବରାଦ ହୋଇଛି 2 କୋଟି ଟଙ୍କା। ଏଠି ପ୍ରଶ୍ନ, କାର୍ଯ୍ୟକ୍ଷମ ନ ହେଉଣୁ ମରାମତିର ଆବଶ୍ୟକତା କାହିଁକି ପଡ଼ିଲା? ଲୋକଙ୍କ ଟିକସ ଟଙ୍କାକୁ ହରିଲୁଟ କରିବାର ଏହା ଏକ ପ୍ରୟାସ ବୋଲି ଅଭିଯୋଗ କରିଛନ୍ତି କଟକ ବାସିନ୍ଦା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ୱଚ୍ଛତା ହିସାବରେ କଟକକୁ 0 ମିଳିଲା, ଏତେ ଚର୍ଚ୍ଚା ଚାଲିଛି କଟକରେ, ଏତେ ଖର୍ଚ୍ଚ ହେଉଛି, ଇଏ ହେଉଛି, ବହୁତ ପ୍ରକାର ପଇସା ବର୍ତ୍ତମାନ ଯେଉଁ ରଥ ନାଁରେ 5,00,000 ପ୍ରତି ୱାର୍ଡକୁ ଦିଆଯାଉଛି, କିନ୍ତୁ କାମ କେଉଁଠି ହେଉଛି? ନେତାଜୀଙ୍କ ନାଁରେ, ନେତାଜୀଙ୍କର ଗୋଟେ ଅଛି ଆମର ଓଡ଼ିଆ ବଜାରରେ, ନେତାଜୀଙ୍କର ସେ ତାକୁ କିଛି ଡେଭଲପ୍ କରାଯାଉନାହିଁ, ନେତାଜୀଙ୍କ ପାଇଁ କିଛି କରାଯାଉନାହିଁ। ଆଗକୁ ଏ ସରକାରଙ୍କ ପାଖରେ ଆମେ ଲୋକ ସାଧାରଣ ଲୋକଙ୍କୁ ବି ଅପିଲ୍ କରାଯାଉଛି, ଏ ସରକାର ଏଗେନଷ୍ଟରେ ଲାଗନ୍ତୁ, ଏ ସରକାରକୁ କୁହନ୍ତୁ କି ନେତାଜୀଙ୍କ ପାଇଁ କିଛି କରାଯିବା ଦରକାର, ଏ ବ୍ୟାଖ୍ୟାନର କାର୍ଯ୍ୟକାରୀ କରିବା ଦରକାର, ଲୋକଙ୍କ ପାଇଁ ଏସବୁ କାମ କରିବା ଦରକାର। ତାଙ୍କ ପ୍ରତି ଯେଉଁ ଅବିଚାର ହେଉଛି, ତାଙ୍କ ସ୍ମୃତି ରକ୍ଷା ଦିଗରେ ଯେଉଁଭଳି ଭାବେ ଅବିଚାର ହେଉଛି, ତାହା ହେବା ଉଚିତ ନୁହଁ। ଏବଂ ସେଠି ଗୋଟେ ପର୍ଯ୍ୟଟନ କେନ୍ଦ୍ର ଖୋଲା ହେଇଛି, ଯେଉଁଥି ଯାହାର କାର୍ଯ୍ୟ ହେଉଛି ଏଇ ଯେଉଁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଏବଂ ଏଇ ପର୍ଯ୍ୟଟନସ୍ଥଳୀକୁ କିଭଳି ଭାବେ ସୁଚାରୁ ରୂପେ ତା'ର ତଦାରଖ କରିବା, କିନ୍ତୁ ତା ହେଉନି। ଯେଉଁଥି ଯୋଗୁଁ ଏଠି ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଆକୃଷ୍ଟ ହୋଇକି ଆସିପାରୁନାହାନ୍ତି, ଏବଂ କଟକ ଭିତରେ ଥିବା ମଧ୍ୟ ପର୍ଯ୍ୟଟକମାନେ ସେଠିକି ଯିବା ପାଇଁ ବି ମଧ୍ୟ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆଉ ମୁଖ୍ୟ ଯେଉଁ ଫାଟକ ଆଉ ତା ଭିତରର ଯେଉଁ ଘର ସବୁ ରହିଛି, ଅନେକ ସମୟରେ ଅନ୍ଧକାର ରହୁଛି। ଦେଶକୁ ଇଂରେଜମାନଙ୍କ କବଳରୁ ସ୍ୱାଧୀନ କରିବାରେ ସୁବାସ ବୋଷଙ୍କର ଥିଲା ଅଗ୍ରଣୀ ଭୂମିକା। ନିଜର ବାଲ୍ୟ ଜୀବନ ସେ କଟକରେ ହିଁ କାଟିଥିଲେ। ସାରା ବିଶ୍ୱରେ ନେତାଜୀଙ୍କ ସ୍ୱତନ୍ତ୍ର ପରିଚୟ ଥିବାବେଳେ ରାଜ୍ୟରେ ପର୍ଯ୍ୟଟନକୁ କେବଳ ସମୁଦ୍ରକୂଳ ଓ ନଦୀକୂଳରେ ଇକୋ ଟୁରିଜିମ୍ କରି ସୀମିତ ରଖିଦେଇଛନ୍ତି ରାଜ୍ୟ ସରକାର। କଟକର ଐତିହ୍ୟକୁ ଯୁବପିଢ଼ି ପାଖରେ ପହଞ୍ଚାଇବାରେ ଫେଲ୍ ମାରିଛନ୍ତି ଓଡ଼ିଶା ସରକାର। ଅନ୍ୟପଟେ କଟକକୁ ୟୁରୋପ ଭଳି ସୁନ୍ଦର କରିବାର ସ୍ୱପ୍ନ ଦେଖାଉଥିବା ମେୟର ଖୁବ୍ ଶୀଘ୍ର ଏହାର ରୂପରେଖ ବଦଳାଇବାର ପ୍ରତିଶ୍ରୁତି ଦେଇଛନ୍ତି। ନେତାଜୀ ସୁଭାଷ ବୋଷଙ୍କର ଜନ୍ମପୀଠ ଜାତୀୟ ସ୍ମାରକୀ ହେଲା ଭଳିଆ ପରିସ୍ଥିତି ଯାଉଛି। ଆମେ ପାଖାପାଖି 50 କୋଟି ଟଙ୍କା ଖର୍ଚ୍ଚ କରୁଛୁ, ତାହାର ଅତ୍ୟାଧୁନିକ ପୁରୁଣା ଜେଲ୍ ତା ଭିତରେ ନବୀକରଣ ହେଉଛି, ଏବଂ ଯେଉଁ ଗଙ୍ଗା ମନ୍ଦିର କଟକର ବୃହତ୍ତମ ପୋଖରୀ ଅଛି 7.5 ଏକର ଜଗି ଜାଗା ଉପରେ, ତାହାର ମଧ୍ୟ ସେଠି ଫୁଡ୍ କୋର୍ଟ ହେବ, ସିନିୟର ସିଟିଜେନ୍ ବସିବେ, ପିଲାମାନେ ବସିବେ, ଗୋଟେ ଆକର୍ଷଣୀୟ କେନ୍ଦ୍ର ଭାବରେ ସାରା ଦେଶରେ ନେତାଜୀଙ୍କର ଜନ୍ମପୀଠକୁ ଆମେ କରିବାକୁ ଯାଉଛୁ। ଏଇଟା ଖୁବ୍ ଶୀଘ୍ର ମାର୍ଚ୍ଚ ଭିତରେ କମ୍ପ୍ଲିଟ୍ ହେବ। ପ୍ରଚାର ସର୍ବସ୍ୱ ରାଜ୍ୟ ସରକାର ମିଛ ବାହାବା ନେଉଥିବା ବେଳେ କେବେ ନେତାଜୀଙ୍କ ସଂଗ୍ରହାଳୟକୁ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ମିଳୁଛି, ତାହା ଦେଖିବାକୁ ଅପେକ୍ଷା। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତ ସହ ଦେବାଶିଷ ସ୍ଥଳ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।